ମୁଁ ହେଉଛି ନାରାୟଣ ପରିଡ଼ା, ଗହମର ନସିପୁର 6 ନମ୍ବର ୱାର୍ଡ଼। ଆଜ୍ଞା, ଇଏ ହେଉଛି ଆମର ଗ୍ରାମବାସୀଙ୍କ ଘର, ମାନେ ସ୍କୁଲ ବି ୟାକୁ ଅନୁଦାନ ଦେଇ କରିନଥିଲା। ଆମ ଗାଁ ବାଲା ଆମ ଗାଁ ଫଣ୍ଡ ପଇସାରେ ଘର ତିଆରି କରିଥିଲେ। ଆମର ଯେତେବେଳେ ପ୍ରଥମ ସ୍କୁଲ ହେଲା, ରଘୁନାଥ ପ୍ରାଣୀଗ୍ରାହୀ ଯେତେବେଳେ ଥିଲେ ମନ୍ତ୍ରୀ, ସେ ସ୍କୁଲକୁ ଅନୁଦାନ ଦେଇଥିଲେ। ସେଠି ଯେତେବେଳେ ନୂଆ ଟିଚର ଆସିଲା, ଆମ ଗାଁ ଲୋକ ଏ ଘର କରିଥିଲେ। ଯଦି ଘର କରିଥିଲେ, ତାପରେ ସ୍କୁଲକୁ ହ୍ୟାଣ୍ଡଓଭର କଲେ। ସ୍କୁଲକୁ ହ୍ୟାଣ୍ଡଓଭର କରିବା ପରେ, ଏ ଯେତେବେଳେ ସ୍କୁଲ ଯେତେବେଳେ ତା'ର ନଷ୍ଟ ହୋଇଗଲା ଘରଟା, ଆମର ଏଇ ଯେଉଁ ସରପଞ୍ଚ କାଳନ୍ଦୀ ରଶ୍ମିତା ପ୍ରଧାନ, ତାଙ୍କ ସ୍ୱାମୀ କାଳନ୍ଦୀ ପ୍ରଧାନ କହିଲେ ଏଇଟା ଡ୍ୟାମେଜ୍ ଘର, ଏଠି ପିଲା ବସିଲେ କେତେବେଳେ ଗଳି ପଡ଼ିବ ଠିକ୍ ଠିକଣା ନାହିଁ, ତାକୁ ଡ୍ୟାମେଜ୍ ଘୋଷଣା କରି ସେପଟରେ ତାଙ୍କର ଦୁଇ ବଖରା ଘର ହେଲା, ସେପଟକୁ ପିଲା ଯାଇ ବସୁଛନ୍ତି। ଆମ ପିଲାମାନେ କହିଲେ, ଆମେ ସେତେବେଳେ ଭଙ୍ଗା ହୋଇଗଲା ଘର, ଆମ ପିଲାମାନେ କହିଲେ ଯେହେତୁ ଆମେ ବସୁଛୁ, ବସିବାକୁ ଆମର ଜାଗା ନାହିଁ, ସ୍ଥାନ ନାହିଁ, ଆଉ ସେପଟରେ ଆମର ଯୁବକ ସଂଘର ଜାଗା ବି ଅଛି, ସୁଶାନ୍ତ ପାଣି ତାକୁ ଘର କରାଇ ଦେଉନି କୌଣସି ପରିସ୍ଥିତିରେ। ତାଙ୍କୁ ସୁଶାନ୍ତ ପାଣି ହେଉଛନ୍ତି ଆମର ଇଏ ଯେଉଁ ସଙ୍ଗୀତ ସ୍କୁଲର, ଆମର ଗୋପାଳ ଦାସ ସ୍ମାରକୀ କଳା ମନ୍ଦିରର ଜଣେ ପ୍ରେସିଡେଣ୍ଟ, ସିଏ ଯେହେତୁ କରାଇ ଦେଉନାହାନ୍ତି, ତାଙ୍କର କ'ଣ ବ୍ୟାଘାତ ଘଟୁଛି ସେ କଥା ଭଗବାନ ଜାଣନ୍ତି। ଆମ ଗାଁରେ ଯେତେବେଳେ ଗାଁ ଲୋକ ଆମେ ବି ଏ ଘର ଅନ୍ତତଃ ପକ୍ଷେ ଆପଣ ଚିନ୍ତା କରିପାରିବେନି, ରାତିରେ ନିଅଁ ଖୋଳିକିଣି ରାତିରେ ଏ ଘର କରିଛୁ, ବହୁତ ସମାଧାନ ଦେଇଛୁ, ସମସ୍ତିକି ଯେତେ ଲୋକ ଥିଲେ ସମସ୍ତିକି ଗୋଡ଼େଇ ଦେଇଛନ୍ତି। କିନ୍ତୁ ତାପରେ ବି ଆମ ପିଲାମାନେ କେଉଁଠି ବସିବେ, ତାକୁ ବି ସେ ରଖାଇ ଦେଉନି, ଏଠି ଯାଇ କମ୍ପ୍ଲେନ୍ କର, ସେଠି ଯାଇ କମ୍ପ୍ଲେନ୍ କର, ସେଠି ଯାଇ କମ୍ପ୍ଲେନ୍ କର। କାନନବାଳା ଦାସ, ଏକ ସରପଞ୍ଚ ବଡ଼ମୂଳ ବସନ୍ତ ପଞ୍ଚାୟତ। ମୁଁ ଯେତିକି ଜାଣିଛି, ନସିପୁରର ସେ ସ୍କୁଲଟି ପ୍ରାୟ ମୋ ସମୟରେ ହିଁ ହୋଇଥିଲା। ନସିପୁରର ସେ ସ୍କୁଲରେ ଏଇଟା ତା ନିଜ ଜାଗାରେ ନୁହଁ, ସେଇଟା ଗୋଚରରେ ହୋଇଥିଲା ସେ ଜାଗାଟା। ତାପରେ ସେ ତାପରେ ଏବେ ନିଜ ଜାଗାରେ ହିଁ ପଛକୁ ହୋଇଛି, ଏବଂ ସେ ଜାଗାଟା ଜରାଜୀର୍ଣ୍ଣ ଅବସ୍ଥାରେ ସେ ବିଲ୍ଡିଂଟା ଥିଲା। ମୁଁ ଯେତିକି ଜାଣିଛି, ତାଙ୍କ ଅଫିସିଆଲି ମୁଁ ବୁଝୁଥିଲି, ସେ ଆସିଥିଲେ ତାକୁ ଡିମୋଲିସ୍ କରିବାକୁ, ଡ୍ରୋଜର୍ ବି ଆସିଥିଲା, କିନ୍ତୁ ପେନ୍ ଆଣ୍ଡ ପେପର୍ରେ ସେମାନେ ବୋଧେ ତାକୁ ଡିମୋଲିସ୍ ବୋଲିକିରି କରିଛନ୍ତି। କରିସାରିଲା ପରେ ପିଲାମାନେ ତାକୁ ଅନୁରୋଧ କରିଥିଲେ ଯେ ଆମର ଯୁବକ ସଂଘର ଘର ନାହିଁ, ଆମକୁ ଏ ଘରଟା ଦିଆଯାଉ, ତେଣୁ ସେମାନେ ଓନ୍ଲି ପେନ୍ ଆଣ୍ଡ ପେପର୍ରେ ସେଇଟା ଡିମୋଲିସ୍ ବୋଲିକିରି ବୋଧେ ଦର୍ଶାଇଥିଲେ। ବର୍ତ୍ତମାନର ଯିଏ ଆମର ଅଛନ୍ତି HM, ସିଏ ବି ବୋଧେ ଆର କିଛି ନା ଦାୟିତ୍ୱ ନେଇଛନ୍ତି, ନା ଏ ଘର ଏକ୍ଜିଷ୍ଟିଂ ଅଛି ବୋଲିକି ସେ ଜାଣିଛନ୍ତି। ଏବେ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଚାଲିଛି, ଏ ନିର୍ବାଚନ ହେଉଛି ସେ ଯେଉଁ ଘର ଭାଙ୍ଗିକିରି ତାକୁ କରିବା ହେଉଛି ମୂଳ ଲକ୍ଷ୍ୟ। କିଛି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଦଳର, ଶାସକ ଦଳର କିଛି ଲୋକ, କିଛି ପିଲା ପିଲାଙ୍କୁ ଉସ୍କେଇ କହିଛନ୍ତି ଯେ ଆମେ ଏ ଘରକୁ ଭାଙ୍ଗିଦେବୁ ଏବଂ ଛାତ ପକାଇଦେବୁ ଇଲେକ୍ସନ୍ ଭିତରେ, ତୁମେମାନେ ଦାୟିତ୍ୱ ନିଅ ଏବଂ ଆମେ ଏଇଟା ସରିଲା ପରେ ତୁମେ କିନ୍ତୁ ଆମକୁ ସାହାଯ୍ୟ କରିବ। ତାଙ୍କ ଭିତରେ ଗୋଟେ ଅଲିଖିତ ଚୁକ୍ତି ହୋଇଛି, ଏବଂ ସେ ଚୁକ୍ତି ଅନୁସାରେ ସେଇଟାକୁ ସେମାନେ ଆଣି ଭାଙ୍ଗିଛନ୍ତି ସେ ଘରକୁ। ସେ ଘର ଆକ୍ଚୁଆଲି ଗୋଚର ଉପରେ ଅବସ୍ଥିତ, ନା ସେଇଟା ସଙ୍ଗୀତ ସ୍କୁଲର, ନା ସ୍କୁଲର, ନା ଯୁବକ ସଂଘର। ତାପରେ ସେମାନେ ଛାତ ପକାଇବାକୁ ଉଦ୍ୟମ ବୋଧେ କରିଥିଲେ, କିଏ ହୁଏତ ଦେଇଛନ୍ତି ଆଲିଗେସନ୍ ଦେଇଛନ୍ତି, ଯେଉଁଥିପାଇଁ ଏସବୁ ହୋଇଛି। ମୁଁ ଯେତିକି ଜାଣିଛି, BO ଆସିଥିଲେ, ଆପଣଙ୍କର CRCC ବି ଆସିଥିଲେ।